ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ବେଦ ମନ୍ତ୍ର ପାଠରେ କମ୍ପି ଉଠୁଛି ପରିବେଶ। ପୀଠରେ ମାଙ୍କ ନବରାତ୍ର ପୂଜା ସହିତ ଚାଲିଛି ଷୋଡ଼ଶ ପୂଜା। ସୁବର୍ଣ୍ଣପୁରରେ କରୋନା କଟକଣା ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି। ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ହେଉଛି ମନ୍ତ୍ର ଯନ୍ତ୍ର ତନ୍ତ୍ରର ପୀଠ। ଏଠି ଶାକ୍ତ ପରମ୍ପରା ଅନୁସାରେ ପୂଜା ପାର୍ବଣ ହୁଏ। ପ୍ରତିବର୍ଷ ଗୋଟେ ବଳି ଯାତ୍ରା ହୁଏ, ମହାପର୍ବ ଆମେ ତାକୁ କହୁ। ସେ ମହାବଳି ପର୍ବ ଦୁଇ ବର୍ଷ ହେଲା ବନ୍ଦ ହୋଇଛି। ସାଧାରଣ ପୂଜା ଗୋଟେ ହେଉଛି, ସେଇ ଅନୁସାରେ ଦୁର୍ଗା ପୂଜା ବି ଗତ ଷଷ୍ଠୀରୁ ଆମେ ଦୁର୍ଗାଙ୍କୁ ମାଙ୍କୁ ଆବାହନ କରିଛୁ। ମା ଧରାଧ ଭାବକୁ ଏଠି ଆସିଛନ୍ତି ଏବଂ ଆମ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ଅନ୍ୟପଟେ ସୁବର୍ଣ୍ଣପୁର ସହରରେ ଗଡ଼ ଭିତର ଦୁର୍ଗା ମନ୍ଦିର, ଥନାପତିପଡ଼ା ବ୍ଲକ ଛକ, ଘୋଡ଼ାଘଟପଡ଼ା ଛକ, ଟିକରପଡ଼ା, ଗୁଣ୍ଡିଚା ମନ୍ଦିର, ଦୁର୍ଗାମଣ୍ଡପ ଛକରେ ମାଙ୍କ ସପ୍ତମୀ ପୂଜା ମହା ଆଡ଼ମ୍ବରରେ ଚାଲିଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଅଳ୍ପ ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।